ଆପଣମାନେ କେବେ ଲାଇଟର୍ରେ ରବର୍ ଦେଇଛନ୍ତି? ରବର୍ ଦେଇନାହାନ୍ତି ତ ଦେଖିଲା ମାନେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ କି ଆମେ ଲାଇଟର୍ରେ ରବର୍କୁ କ'ଣ ପାଇଁ ଦେଉଛେ ଆଉ ଲାଇଟର୍ରେ ରବର୍ ଦେବା ଦ୍ୱାରା ଆମର କ'ଣ ଫାଇଦା ଆମକୁ ମିଳୁଛି। ତ ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ସବୁଦିନ ପରି ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଓ ଟ୍ରିକ୍ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ହେବ ଏବଂ ଜିରୋ ଅଫ୍ କଷ୍ଟରେ ଆପଣମାନେ ଆପଣମାନଙ୍କର ମନିକୁ ସେଭ୍ କରିକି ରଖିପାରିବେ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଆପଣମାନେ ଟିପ୍ସ ଆଉ ଟ୍ରିକ୍ ଗୁଡ଼ାକ ଆପଣମାନେ ଆରାମସେ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିପାରିବ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ମୋ ଭିଡ଼ିଓର ମୂଲ୍ୟବାନ ସମୟ ଦେଇ ଆପଣମାନେ ସମସ୍ତେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲ ଦେଖିନେବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର କିଛି ଚାର୍ଜରକୁ ନେଇକିରି। ଚାର୍ଜର ତ ଆମେ ସାଧାରଣତଃ ସମସ୍ତେ ଘରେ ୟୁଜ୍ କରିଥାଉ। ଦେଖନ୍ତୁ, ଚାର୍ଜରଟା ଆମେ ଯେତେବେଳେ ଚାର୍ଜ କର୍ଡ଼ ସହିତ ପୁରା ଲାଗିକି ରହିଥାଏ ନା, ଦେଖନ୍ତୁ ତା ହାଲତଟା କେମିତି ହେଇଥାଏ। ତ ତାକୁ ଆମେ ଟେମ୍ପୋରାରୀ ସଲ୍ୟୁସନ୍ ପାଇଁ ଗୋଟେ ମୁଁ ଛୋଟିଆ ଟ୍ରିକ୍ଟେ ଏଠି ମୁଁ ଆପ୍ଲାଏ କରିଛି। ତ ମୋ ଚାର୍ଜରଟା ଏବେ ଠିକ୍ ସେ ଚାଲିଛି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଚାର୍ଜର ତ ଆମ ଡେଲି ଲାଇଫ୍ରେ ନିହାତି ଭାବରେ ଆମେ ବ୍ୟବହାର କରିଥାଉ, କିନ୍ତୁ ତା'ର ବ୍ୟବହାରଟା ଯଦି ଆମେ ଠିକ୍ ୱେରେ ନ କରିବା, ଦେଖନ୍ତୁ ଚାର୍ଜର ଅବସ୍ଥା ଆମର କ'ଣ ହେଇଥାଏ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କି ଆପଣମାନେ ଯେତେବେଳେ ବି ଚାର୍ଜ କରିସାରୁଛନ୍ତି, ତ ଚାର୍ଜରଟାକୁ ଏମିତି ତା'ର ତାରଟାକୁ ଆପଣମାନେ ଏମିତି ଫୋଲ୍ଡ କରିବେ, ଯାହାଫଳରେ କି ଚାର୍ଜରର ମାନେ ଫାଷ୍ଟଟା ଯେଉଁଟା ମୋର ରବର ଲାଗିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ଆପଣମାନଙ୍କର ଜମା ବି ଭାଙ୍ଗିବନି। ଭାଙ୍ଗିବା ଦ୍ୱାରା କ'ଣ ହୁଏ ନା ଚାର୍ଜରଟା ଆମର ଖରାପ ହେଇଯାଇଥାଏ। ତ ଆପଣମାନେ ସବୁବେଳେ ଏ ଟିପ୍ସଟିକୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କ ଚାର୍ଜର କେବେ ବି ଖରାପ ହେବନି। ଛୋଟ ଟିପ୍ସଟେ କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଚାର୍ଜର ତ ଆମେ ଡେଲି ଲାଇଫ୍ରେ ନିହାତି ଭାବରେ ବ୍ୟବହାର କରିଥାଉ। ନେକ୍ସଟ ଟିପ୍ସ ଅଛି ମୋର କିଛି ଲାଇଟରକୁ ନେଇକରି। ତ ଲାଇଟରଟା ହେଉଛି କିଚେନ୍ର ଗୋଟେ ମେନ୍ ପାର୍ଟ କରିଥାଏ। ତ ଦେଖନ୍ତୁ, ଲାଇଟରର ଯେଉଁ ପଏଣ୍ଟଟା ଆମର ଥାଏ, ଗ୍ୟାସ୍କୁ ଆମେ ଲଗେଇଥାଉ, ତାର ଭିତରଟା କେତେ ଡଷ୍ଟ ଆଉ ରଷ୍ଟ ଖାଇଛି। ତ ତାକୁ ଆମେ କେମିତି ରିମୁଭ୍ କରିବା? ତ ବର୍ତ୍ତମାନ ଖରାଦିନ ଆସିଲାଣି, ତ ଭେସଲିନ୍ର ତ କାମ କିଛି ନାହିଁ ଖରାଦିନରେ, କିନ୍ତୁ ଆମେ ତାକୁ ଏମିତି କାମରେ ଲଗେଇବା ଯାହାଫଳରେ କି ଆମ ଲାଇଟର ଖରାପ ହେବନି। ତ ଆପଣମାନେ ଏମିତି ଗୋଟେ ଇୟର ବଡ଼୍ ନେଇଯିବେ, ତାପରେ ଆପଣମାନେ ତା ଦେହରେ ଟିକେ ନାକୁ ଭେସଲିନ୍କି ଦେଇଦେବେ। ଦେଖନ୍ତୁ, ଭେସଲିନ୍ ଦେବା ଦ୍ୱାରା କ'ଣ ହେବ ନା ତା ଭିତରେ ଯାହା ବି ରଷ୍ଟ ଥିବ ସବୁ ବାହାରି ଆସିବ। ତ ଆପଣମାନଙ୍କ ଲାଇଟର ଆଉ ଖରାପ ହେବନି। ଆପଣମାନେ ମଝିରେ ମଝିରେ ଏଇ ଟିପ୍ସଟି ଆପ୍ଲାଏ କରନ୍ତୁ, କାରଣ ଲାଇଟରଟା ଆମର କିଚେନରେ ସବୁବେଳେ ବ୍ୟବହାର ହେଇଥାଏ, କିନ୍ତୁ ତାର ବି ଆମେ କେୟାର କରିବା ନିହାତି ଦରକାର। ତ ଦେଖନ୍ତୁ, ମୁଁ ଏଇ ଟିପ୍ସରେ ଆପଣମାନଙ୍କୁ ଦେଖାଉଛି, ସବୁ ଗୃହିଣୀମାନେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ, ଆପଣମାନଙ୍କ ଲାଇଟର କେବେ ବି ଖରାପ ହେବନି। କାରଣ ବେଳେବେଳେ ଆମେ କ'ଣ ହୁଏ ନା ଯେତେବେଳେ ରୋଷେଇ କରୁ ବହୁତ ଡଷ୍ଟ ଲାଗିଥାଏ, ଅଏଲ୍ ଲାଗିଥାଏ, ଯାହାଫଳରେ କି ଆମର ଲାଇଟରଟା ବହୁତ କମ୍ ଦିନରେ ଖରାପ ହେଇଯାଇଥାଏ। ତ ଆମେ ଯାଇକିରି ତାକୁ ଠିକ୍ସେ ସଜାଡ଼ି ନପାରି ଆମେ ତାକୁ ପୁଣି ମାର୍କେଟରୁ ଆଉ ଗୋଟେ ନୂଆ ଲାଇଟରଟେ ଆଣିଥାଉ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଟିପ୍ସଟେ ଦେବି ଯାହାଫଳରେ କି ଆପଣମାନଙ୍କ ଲାଇଟର ଖରାପ ହେବନି ଆଉ ଘରେ ଥିବା ଜିନିଷରେ ଆପଣମାନେ ଲାଇଟରକୁ ପୁଣି ଥରେ ରିୟୁଜ୍ କରିପାରିବେ। ତ ଏହି ଟିପ୍ସଟି ଆପଣମାନେ ଘରେ ସବୁ ଗୃହିଣୀମାନେ କରନ୍ତୁ। କରିବା ଦ୍ୱାରା ଆପଣମାନଙ୍କର ମନି ସହିତ ଟାଇମ୍ ମଧ୍ୟ ସେଭ୍ ହେବ। ମଝିରେ ମଝିରେ ସବୁ ଗୃହିଣୀମାନେ ସମୟ କାଢ଼ିକିରି ଘରର ଏଇସବୁ ଛୋଟ ଛୋଟ କାମକୁ ଯଦି ଆମେ ସଜାଡ଼ି ପାରିବା, ତାହେଲେ ଆମର ବହୁତ ସାରା ସାହାଯ୍ୟ ମିଳିଥାଏ ବା ଆମକୁ ବହୁତ ଭଲ ମଧ୍ୟ ଲାଗିଥାଏ। ଏ ଛୋଟ ଟିପ୍ସଟେ କିନ୍ତୁ କିଚେନରେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଛୋଟ ଟିପ୍ସ ଭଳିଆ ଏଇଟା କିନ୍ତୁ ବହୁତ ବଡ଼ ଫାଇଦା ଆମକୁ ଦେଇଥାଏ। ତ ଦେଖନ୍ତୁ, ଲାଇଟରଟା ମୋର ପୁରା କ୍ଲିନ୍ ହେଇଗଲା ଭିତରଟା, ଯାହାଫଳରେ କି ଆମର ଆଉ କିଛି ଦିନ ମଧ୍ୟ ଆରାମସେ ଯାଇପାରିବ। ନେକ୍ସଟ ଟିପ୍ସ ମଧ୍ୟ ସେହି ଲାଇଟରକୁ ନେଇକି। ତ ଲାଇଟରରେ ଆମେ ରବର କ'ଣ ପାଇଁ ଲଗାଇବା, ସେଇଟା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଲାଇଟରରେ ରବର ଲଗାଇବା ଦ୍ୱାରା ଆମର କ'ଣ ଆମକୁ ଫାଇଦା ମିଳିବ? ତ ରବର ଏମିତି ଗୋଟେ ଜିନିଷ, ଆମେ ତାକୁ କେଉଁଥିରେ ୟୁଜ୍ କରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ବେଳେବେଳେ କ'ଣ ହୁଏ ନା ଆମେ ଯେତେବେଳେ କିଚେନରେ ଲାଇଟର ୟୁଜ୍ କରିଥାଉ, ସେଠି ପାଣି କେତେବେଳେ ଲାଗିଯାଇଥାଏ, ତ କେତେବେଳେ ତେଲ ଯଦି ଥାଏ କିଚେନରେ, ଆପଣମାନେ ଦେଖିଥିବେ, ଆମେ ଯଦି ଭୁଲବଶତଃ ସେଠି ବି ମଧ୍ୟ ରଖିଦେଇଥାଉ, ତ ଲାଇଟରଟା ଆମର ବହୁତ କମ୍ ଦିନରେ ଖରାପ ହେଇଯାଏ। ତ ଆପଣମାନେ ଏମିତି ଯୋଡ଼େ ରବର ନେଇଯିବେ, ରବରକୁ ଆପଣମାନେ ଏମିତି ଲକ୍ କରିନେବେ, ଯାହାଫଳରେ କି ଆପଣମାନେ ଲାଇଟରଟା ପୁରା ସେଫ୍ଲି ରହିବ। ତାପରେ ଗୋଟେ ହୋଲ୍ରେ ଆପଣମାନେ ଲାଇଟରକୁ ହ୍ୟାଙ୍ଗ କରିନେବେ, ଆଉ ଗୋଟେ ଯେଉଁ ହୋଲ୍ ଅଛି ସେଥିରେ ଆପଣମାନେ କିଚେନର ଗୋଟେ ପ୍ଲେସ୍ରେ ଆପଣମାନେ ଏମିତି ହ୍ୟାଙ୍ଗ କରିନେବେ, ଯାହାଫଳରେ କି ଆପଣମାନଙ୍କ ଲାଇଟର ଜମାରୁ ବି ଓଦା ହେବନି, ଯାହାଫଳରେ କି ଆପଣମାନଙ୍କ ଲାଇଟର ବହୁତ ଦିନ ଯାଇପାରିବ। ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ଭାବରେ ୟୁଜଫୁଲ୍ ହୋଇଥିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।